ମୋର ସବୁ ଭାଇ ଭଉଣୀମାନଙ୍କୁ ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସ କଲରାରେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି କଲରା ଚଡ଼ଚଡ଼ି, ଯାହାକି ମୋ ବୋଉଠୁ ମୁଁ ଶିଖିଛି। ବହୁତ ବଢ଼ିଆ ଲାଗିବ। ଆମ ଗାଁରେ ଯେମିତି ବନାନ୍ତି ସେମିତି ମୁଁ ବନେଇଛି, ଜମା ବି ପିତା ଲାଗିବନି। ଏଇ କଲରାଟି ପୁରା ଲାଗିବ ଛତୁ ଭଜା ପରି, ନହେଲେ ଯେଉଁ ଛୋଟ ମାଛର ବେସର ବନାନ୍ତି ସେଇଭଳିକା ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆସ କଲରାକୁ ନବା। ଏମିତି କଲରା ନବା, ପୁରା ସରୁ ସରୁ କରିକିନା ଆମେ କଲରାଟାକୁ ଏଇଭଳିଆ କାଟିଦେବା। ଆଳୁକୁ ଏମିତି ସରୁ ସରୁ କରିକିନା ଆପଣ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ରସୁଣ, ସୋରିଷ, ପିଆଜ, ଶୁଖିଲା ଲଙ୍କା ଏମିତି ସବୁ ନେବା। ଗୋଟେ ବେସରଟେ ବନେଇବା। ଆଉ ଅଦା ବି ଛୋଟ ଖଣ୍ଡ ନେବେ। ଅଦାଟେ ବି ଟିକେ ପଡ଼ିଲେ ତାର ବାସ୍ନା ବି ଭଲ ଲାଗେ। ଶୁଖିଲା ଲଙ୍କା ଦୁଇଟା ଆମେ ଏମିତି ଛିଡ଼େଇକି ପକାଇଦେବା। ତାପରେ ସୋରିଷ ପକାଇଦେବା, ରସୁଣ ପକାଇଦେବା, ଅଦା ଛୋଟ ଖଣ୍ଡ ପକାଇବା। ତାପରେ ପାଣି ଦେଇକିନା ଆମେ ଗୋଟେ ଏମିତି ଫାଇନ୍ ପେଷ୍ଟ କରିବା। ପୁରା ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ସୋରିଷ ତେଲ ପକାଇବା। ତେଲଟା ଯେମିତି କଡ଼େଇରେ ଗରମ ହେଇଯିବ, ତାପରେ ଆମେ ଯେଉଁ ସରୁ ସରୁ ପତଳା କାଟିକିନା ଏ ଯେଉଁ କଲରା ପକାଇଥିଲେ, ଆମେ ଏମିତି କଲରାଟାକୁ ଆମେ ତେଲରେ ଟିକେ ଭଲକି ଭାଜିବା। ତେଲରେ ଟିକେ କଲରାଟା ଭଲରେ ଭାଜିଦେଲେ ଆଉ ପିତା ଲାଗିବନି। ପିତା ନ ଲାଗିଲେ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, ଏମିତି ଆମେ ସରୁ ସରୁ କରିକିନା କାଟିଥିବା କଲରାଟା, ଦୁଇଟା କଲରା ମୁଁ ନେଇଥିଲି, ଏମିତି ସରୁ ସରୁ କରିକିନା କାଟିଥିଲି। ଏମିତି ତାକୁ ତେଲରେ ଆମେ ଭଲକି ଭାଜିଦେବା। ତେଲରେ ଭଲକି ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଯେଉଁ ଗୋଟେ ଆଳୁ କାଟିକିନା ସରୁ ସରୁ ଆଳୁ କାଟିକି ରଖିଥିଲେ, ସେଇ ଆଳୁ ଟିକେ କାଟିକିନା ଆମେ ଯେଉଁ ରଖିଥିଲେ ତେଲରେ ଭାଜିଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପକାଇ ସାରିଲା ପରେ ତାପରେ ତେଲ ପକାଇବା, ଜିରା ପକାଇବା। ତେଲ ଗରମ ହେଇଗଲେ ତାପରେ ଯେଉଁ ଗୋଟେ ପିଆଜଟିକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜିବା। ପିଆଜଟା ଲାଲ ହେଇସାରିଲା ପରେ ଆମେ ତାପରେ କଲରା ପକାଇବା, ଆଳୁ ପକାଇବା। ତାକୁ ପକାଇ ସାରିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ଏମିତି ସବୁ ପକାଇକି ତାକୁ ଭଲକି ଟିକେ ତେଲରେ ଆମେ ଏମିତି ଭାଜିଦେବା। ତେଲରେ ଭଲକି ଭାଜି ହେଇସାରିଲା ପରେ ଆମେ ଯେଉଁ ସୋରିଷ ବଟା ବାଟିକିନା ରଖିଥିଲେ, ସେ ଯେଉଁ ବେସରକୁ ଆମେ ଏମିତି କଲରା ଆଳୁରେ ପକାଇକି ତାକୁ ଟିକେ ଭଲରେ କଷିଦେବେ। ଦେଖନ୍ତୁ, ମୁଁ ଯେମିତି କଷୁଛି ସେମିତି ଟିକେ ଭଲରେ କଷିଦେବା। ସେ କଲରା ଆଳୁଟା ଭଲରେ କଷି ହେଇସାରିଲା ପରେ ଆମେ ତା ଦେହରେ ଗୋଟେ କଞ୍ଚା ଲଙ୍କା କାଟିକିନା ପକାଇଦେବା। ଗୋଟେ କଞ୍ଚା ଲଙ୍କା କାଟି ସାରିଲା ପରେ ଜଷ୍ଟ ଅଳ୍ପ ଟିକେ ଆମେ ପାଣି ଦେବା, ବେଶୀ ନାହିଁ। ଜଷ୍ଟ ଅଧ ଗିନା ଭଳିଆ ଟିକେ ପାଣି ଦେବା, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ସେଇଟା ଟିକେ ସିଝିଗଲେ ଆମେ ଗୋଟେ ଟମାଟୋ ତାକୁ ଛୋଟ ଛୋଟ ଖଣ୍ଡ କାଟିକି ସରୁ ସରୁ କାଟିକିନା ଆମେ ସେଥିରେ ପକାଇଦେବା। ପକାଇ ଦେଇକି ଆମେ ଟିକେ ସେ ଟମାଟୋଟାକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ଆମର କଲରା ଚଡ଼ଚଡ଼ି। ବହୁତ ଟେଷ୍ଟ ଲାଗିବ। ଥରେ ପଖାଳ ଭାତରେ ଏମିତି କଲରା ଚଡ଼ଚଡ଼ି ଗରମ ଗରମ କରିକିନା ଖାଆନ୍ତୁ, ଜାଣିପାରିବେନି ଏଇଟା କଲରା ଭଜା କି ଛତୁ ଭଜା ହେଇଛି। ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଥରେ ବନେଇକିନା ଖାଇବେ। ନୂଆରେ ଦେଖୁଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।